ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ କେନ୍ଦୁଝରରେ ବନ୍ଧୁମୂଳ ଉତ୍ସବ। ଦୀର୍ଘ 27 ବର୍ଷ ପରେ 1988-1995 ମସିହାରେ ପାସ୍ କରିଥିବା ଥାର୍ଡ ବ୍ୟାଚ୍ର ବନ୍ଧୁମୂଳ ଉତ୍ସବ। ଆଜିର ବନ୍ଧୁମୂଳ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷ ପି ମଣିକନ୍ଦନ, ଉପସ୍ଥିତ ପୁରାତନ ଶିକ୍ଷକ ଆଡିସନାଲ କମିଶନର ଶ୍ରୀଯୁକ୍ତ କ୍ଷିତିଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ପାଢ଼ୀ, ଶିକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ଖଣ୍ଡେଇ, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା, ମହମ୍ମଦ ଇସ୍ଲାମ ଅଲି, ଶ୍ରୀ ମହେନ୍ଦ୍ର କୁମାର ପଳତା, ଶ୍ରୀ ପ୍ରଭାକର ମହାପାତ୍ର, ଶ୍ରୀ ସତ୍ୟକାମ ମିଶ୍ର, ଶ୍ରୀ ଶିବେଶ ଚନ୍ଦ୍ର ମିଶ୍ର, ଶ୍ରୀମତୀ ବନ୍ଦିତା ମହାନ୍ତି, ଶ୍ରୀ ପ୍ରଦ୍ୟୁମ୍ନ ମହାରଣା, ସମସ୍ତ ଶିକ୍ଷକ ଏବଂ ଶିକ୍ଷୟତ୍ରୀଙ୍କୁ ଉତ୍ତରୀୟ ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷକ ପରିବାର ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବର୍ତ୍ତମାନର ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭିଭାବକ ସୁଧାଂଶ କୁମାର ଦକ୍ଷିଣରାୟ ସହଯୋଗ କରିଥିଲେ। ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଧୀର କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟକୁ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ଛାତ୍ରଛାତ୍ରୀଙ୍କ ପାଇଁ ୱାଟର ପ୍ୟୁରିଫାୟର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।